ଚମପଡ଼ା ବ୍ଲକର ଦୁଲନାପୁର ପଞ୍ଚାୟତରେ ମନରେଗାରେ ମହା ଘୋଟାଲା। ଗାଁ ଭିତରେ ପୋଖରୀ ଓ ରାସ୍ତା ନିର୍ମାଣ ନ ହୋଇ ଲକ୍ଷାଧିକ ଟଙ୍କା ହରିଲୁଟ ହୋଇଥିବାର ଅଭିଯୋଗ ହୋଇଛି। ସେ ରାସ୍ତା ନିର୍ମାଣ ହେଉ କି ଉଦ୍ୟାନ କରିବା କି ଖେଳପଡ଼ିଆ ହେଉ କି ମୋ ପୋଖରୀ ତିଆରି କରିବା, ସବୁଥିରେ ଘୋଟାଲା ହୋଇଥିବା ଅଭିଯୋଗ ହୋଇଛି। ଏମିତିକି ମୋ ପୋଖରୀ ଯୋଜନାରେ ପୋଖରୀ ଖୋଳା ନ ଯାଇ ବିଲ୍ ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ସବୁଠୁ ବଡ଼ କଥା ହେଉଛି ଯେ ଜଣଙ୍କ ବ୍ୟକ୍ତିଗତ ଜମିରେ ଖୋଳାଯାଇଥିବା ପୋଖରୀକୁ ମୋ ପୋଖରୀ ବୋଲି ଦର୍ଶାଯାଇଥିବା ଅଭିଯୋଗ ହୋଇଛି। ତେବେ ସ୍ଥାନୀୟ ସରପଞ୍ଚ ଚଞ୍ଚକତା କରି ଏଭଳି ହରିଲୁଟ କରିଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ମୋ ସାହିରେ ପୋଖରୀ କାମ ଦାମ ଏସବୁ କିଛି ହେଇନି, ତେଣୁ ସେଇଟାକୁ ଦେଖିବା ପାଇଁ ଅଫିସର ମାନେ ଆସିଲେ ବିଲ୍ ଦେଇଛନ୍ତି କି ନାହିଁ ଦେଖିଲା ବେଳେ 5 ଲକ୍ଷ ଆମେ ଶୁଣିପାରିଲୁ ଯେ 5 ଲକ୍ଷ ଟଙ୍କା ହେରଫେର କରାଯାଇ ତା ଭିତରେ ଯେ କେଉଁ କାମ ହେଇନି ଆଜ୍ଞା, କାମ ଯଦି ନ ହେଇଛି ତେଣୁ ସେ ଟଙ୍କା କୁଆଡ଼େ ଗଲା କ'ଣ କଲା ଆମେ ସରପଞ୍ଚ ବାବୁକୁ ମାନେ ତା ତଦନ୍ତ କରାଯାଉ ବୋଲି ଆମେ କହିଛୁ। ଆଜ୍ଞା ଆମେ ତ ଏ ବିଷୟରେ କନଫର୍ମ ନୁହଁ, ବିଲକୁଲ ଜାଣିନୁ 2 ଲକ୍ଷ ଟଙ୍କା କ'ଣ କେମିତି ହେଇଛି। ମୋ ପୋଖରୀ ଆମ ରବି ବିଲରେ ବି ଖୋଳା ଯାଇନାହିଁ, ଆଉ ଏ ବିଷୟରେ ଆମେ ସମ୍ପୂର୍ଣ୍ଣ ଅଜ୍ଞ। ସାନ ଭାଇ ବି ମୋର ବାହାରେ, ସେ ବି ଚାକିରି କରିଛି, ମୁଁ ବି ଚାକିରି କରିଛି, ତେଣୁ ଆମେ ଏସବୁ ସରକାରୀ ସାହାଯ୍ୟ ଅନୁଦାନ କେମିତି ପାଇଲୁ କ'ଣ କଲୁ ଆମେ ଏ ବିଷୟରେ ସମ୍ପୂର୍ଣ୍ଣ ଅଜ୍ଞ। ଯଦି ଆମ ନାଁ ଆମ କୁକୁଡ଼ା ଉପରେ ପୋଖରୀ ଆମେ ତାଡ଼ିଛୁ ନିଜ ଟଙ୍କାରେ, ଯଦିଓ ଆପଣଙ୍କ ସରକାରୀ ଧନଟା ଯାଇଛି, ତେବେ ସରକାର ଲୋକ ଆସିକି ତଦନ୍ତ କରିକି ଟଙ୍କାଟାକୁ କେମିତି ଆଦାୟ କରନ୍ତୁ କି ନାହିଁ, ଆମ ନାଁରେ କାହିଁକି ମିଛରେ ଦିଆହେଲା। ତେବେ ଦୁଲନାପୁର ପଞ୍ଚାୟତରେ ଅଧିକାଂଶ ଲୋକ ଦିନ ମଜୁରିଆ ଓ ଶ୍ରମିକ ଥିବାବେଳେ ମନରେଗା ଯୋଜନାରେ ସେମାନଙ୍କୁ କୌଣସି କାମ ନ ଦିଆଯାଇ ବିଲ୍ ହୋଇଥିବା ଅଭିଯୋଗ ହୋଇଛି। ତେବେ ନଜର ପକାନ୍ତୁ ଏହି ରିପୋର୍ଟ ଉପରେ। ଦୁଲନାପୁର ତଳବାରିରେ ଖେଳପଡ଼ିଆ ନିର୍ମାଣ ନ ହୋଇ 3,02,896 ଟଙ୍କାର ବିଲ୍ କରାଯାଇଛି। ସେପରି ବଡ଼ ହାମିରା ପୋଖରୀ ଖନନ ଓ ପୁନରୁଦ୍ଧାର ପାଇଁ 1,60,754 ଟଙ୍କା ଉଠାଯାଇଥିବା ବେଳେ ଗ୍ରାମର କୌଣସି ଶ୍ରମିକ ଏ କାମ କରିନଥିବା ଅଭିଯୋଗ କରିଛନ୍ତି। ଏପରି କୌଣସି କାମରେ ଘୋଟାଲା ହୋଇନାହିଁ, ଏହା ବିରୋଧୀଙ୍କ ଚାଲ ବୋଲି ସଫେଇ ଦେଇଛନ୍ତି ମହିଳା ସରପଞ୍ଚଙ୍କ ସ୍ୱାମୀ। ତେବେ ଗ୍ରାମବାସୀଙ୍କ ବାରମ୍ବାର ଅଭିଯୋଗ ପରେ ଏହାର ତଦନ୍ତ କରାଯାଇଛି ଏବଂ ଏଥିରେ ଯେଉଁମାନେ ସମ୍ପୃକ୍ତ ଥିବେ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଡିଓ କହିଛନ୍ତି। ଏହି ବାବଦରେ ଆମେ ବିଡିଓଙ୍କୁ ଅବଗତ କରିଥିଲୁ, ସବ୍ କଲେକ୍ଟରଙ୍କୁ କରିଛୁ, କଲେକ୍ଟରଙ୍କୁ ବି ଜଣେଇଛୁ, ପଞ୍ଚାୟତରାଜ ସଚିବଙ୍କୁ ବି ଦେଖା କରିଥିଲୁ। ସେ ଆମକୁ କଥା ଦେଇଥିଲେ ଆମେ ନିଶ୍ଚୟ ପଠେଇବୁ ଇନକ୍ୱାରି କରିବା ପାଇଁ। ଯାହା ହେଉ, ତାଙ୍କ ମାଧ୍ୟମରେ ଇନକ୍ୱାରି ଟିମ୍ ଆସିକି ଇନକ୍ୱାରି କଲେ, କରିକି ଦେଖିଲେ, କିନ୍ତୁ ଏଥିରେ ମହାଦୁର୍ନୀତି କରାଯାଇଛି। ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନାରେ କୋଟି କୋଟି ଟଙ୍କାର ଘୋଟାଲା କରାଯାଇଛି। ଏହା ଉପରେ ଆମେ ନଜର ରଖିକି ଆମେ ସରକାରଙ୍କ କର୍ଣ୍ଣଗୋଚର କରିଥିଲୁ। ଏହା ଉପରେ ସରକାରଙ୍କର ପଞ୍ଚାୟତରାଜ ବିଭାଗର ଗୋଟେ ଟିମ୍ ଆସିକି 2 ଦିନ ତଳେ ଇନକ୍ୱାରି କରିକି ଯାଇଛନ୍ତି। ଆମେ ଅନୁମାନ କରୁଛୁ 2 କୋଟି ଟଙ୍କାର କାମ ନ ହୋଇକି ସବୁ ଫଲ୍ସ ବିଲ୍ ହେଇଛି। ପଦକ୍ଷେପ ନେବୁ, ଯେହେତୁ ନରେଗା ଗୋଟେ ଆମର ଆକ୍ଟ ହିସାବରେ କାମ କରୁଛି, ତ ଆକ୍ଟକୁ ଆମେ ଯେମିତି ମାନେ ପରିଧି ଭିତରେ ରହିକି ଆଇନ ଉଲ୍ଲଙ୍ଘନକୁ ନ କରିକି ଯେମିତି ବିକାଶମୂଳକ କାର୍ଯ୍ୟ ହେବ ସେ ଦିଗରେ ମଧ୍ୟ ଦୃଷ୍ଟି ଦିଆଯିବ। ମାନେ ସେ ଯେଉଁ କଥା କହୁଛନ୍ତି, ନିଶ୍ଚିତ ସେମାନେ ବିରୋଧୀ ଦଳର ଲୋକ ହୋଇଥିବେ, ତାଙ୍କର ତ ଧର୍ମ ନିଶ୍ଚିତ ଶାସକ ଦଳକୁ ବିରୋଧ କରିବା, ସେ ସେହି ଭିତ୍ତିହୀନ। ତାଙ୍କ କଥା ସମସ୍ତ ପ୍ରକାର ଏଗୁଡ଼ା ସବୁ ଭିତ୍ତିହୀନ କାର୍ଯ୍ୟକ୍ରମ, ଏସବୁ କଥାରେ କିଛି ଯଥାର୍ଥ ନାହିଁ। ସରପଞ୍ଚ ଏବଂ ସରପଞ୍ଚଙ୍କ ପରିବାର ପାଖକୁ କଥା କୁହନ୍ତୁ, ଏ ସମସ୍ତଙ୍କୁ ଏ ତଦନ୍ତ ପରିସରଭୁକ୍ତ କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅଞ୍ଚଳ ତରଫରୁ ଦାବି ହୋଇଛି। କଟକ ଜିଲ୍ଲା ବାଙ୍କୀ ଦୁଲଣାପୁର ପଞ୍ଚାୟତରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।